ଜଗତସିଂହପୁର ଜିଲ୍ଲା ନାଉଗାଁ ପୋଲିସ କବ୍ଜାରେ ଚୋରା ଦେଶୀ ମଦ ବେପାରୀ ସୂଚନା ଅନୁଯାୟୀ ଆଜି ସକାଳ ସମୟରେ ନାଉଗାଁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତରୁଣା ଛକ ନିକଟରେ ଜଗି ବସିଥିଲା ସେହି ସମୟରେ ଅଳାପଳ ଗାଁର କାହ୍ନୁ ଚରଣ ବାରିକଙ୍କ ପୁଅ ବିଷ୍ଣୁ ଚରଣ ବାରିକ ବିପୁଳ ପରିମାଣର ଚୋରା ଦେଶୀ ମଦ ନେଇ ଯାଉଥିବା ସମୟରେ ପୋଲିସ ଯୁବକ ଜଣଙ୍କୁ କାବୁ କରି ନେଇଥିଲା ଅଭିଯୁକ୍ତ ନିକଟରୁ ଚାଳିଶ ଲିଟର ଚୋରା ଦେଶୀ ମଦ ଜବତ ହୋଇଛି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି जगतपुरु आलोक कुमार को रिपोर्ट सोडिया